ଯେମିତି ଆପଣ କହିଲେ ସେଲିବ୍ରେସନ୍ ଆଜି ପର୍ଯ୍ୟନ୍ତ ସରିନି, କିଛି ନା କିଛି ସେଲିବ୍ରେସନ୍ ଚାଲିଛି, କିନ୍ତୁ ଏଇଟା ହେଉଛି ଏଣ୍ଡ ନା କିଛି ଗ୍ୟାପ୍ ନେବେ ନା ଆଗକୁ ଭାବିଛନ୍ତି କେବେ ଆମ ଷ୍ଟେଟ୍କୁ ତ ଆପଣ କରିସାରିଛନ୍ତି ରିପ୍ରେଜେଣ୍ଟ, କେବେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ସେମିତି କିଛି ଡ୍ରିମ୍? ନିଶ୍ଚିତ ବହୁତ ବଡ଼ ଡ୍ରିମ୍ ଅଛି ମୋର, ସେଇଟା ହେଉଛି ଫେମିନା ମିସ୍ ଇଣ୍ଡିଆ। ସେଇଟା ପାଇଁ ମୁଁ ଏବେ 2 ବର୍ଷ ଟ୍ରେନିଂ ନେବି, ମୁମ୍ବାଇକୁ ଯାଇକି ବାହାରେ ଯେଉଁ ପ୍ୟାଜେଣ୍ଟ ଟ୍ରେନିଂ ଥାଏ ଫୁଲ୍ ଟ୍ରେନିଂ ନେବି ଆଣ୍ଡ ତା ପାଇଁ ପ୍ରିପେୟାର କରିବି। ଆଣ୍ଡ ହୋପ୍ଫୁଲି ମୁଁ ଯଦି ମିସ୍ ଇଣ୍ଡିଆ ୱିନର୍ ହେଇଗଲି ଦେନ୍ ମିସ୍ ୱାର୍ଲଡ଼ରେ ମୋତେ ରିପ୍ରେଜେଣ୍ଟ କରିବାକୁ ଚାନ୍ସ ମିଳିବ ନିଜ ଇଣ୍ଡିଆକୁ, ଆଣ୍ଡ ସେଇଟା ମୋର ଡ୍ରିମ୍ ଅଛି। ଏବେ ଆପଣଙ୍କ କ୍ରାଉନ୍ ବହୁତ ସୁନ୍ଦର ହେଇଛି ଆପଣଙ୍କ ଭଳିଆ, ଏଇ ଭିତରୁ ମାନେ ଏଇ ଭଳିଆ କେତେଟା ଆପଣଙ୍କ ପାଖରେ ଅଛି, ଆଉ ଆପଣଙ୍କର ମନେ ଅଛି ପ୍ରଥମେ କେଉଁଟା ଆପଣ ଜିତିକି ଆସିଥିଲେ? ପ୍ରଥମେ ମୁଁ ଜିତିଥିଲି ଗୋଟେ ଷ୍ଟେଟ୍ ଲେଭେଲ ଯେଉଁଟା ଆମର ମେ ଫେୟାର୍ରେ ହେଇଥିଲା, ସବୁ ବର୍ଷ ଏବେ ବି ହେଉଛି ଦଶହରା ଟାଇମ୍ରେ। ସେତେବେଳେ ମୁଁ ଛୋଟିଆ କ୍ରାଉନ୍ ତ କହିବିନି, ଟିଆରାଟେ ଜିତିଥିଲି, ସେଇଠୁ ଜର୍ନି ଷ୍ଟାର୍ଟ ହେଇଥିଲା। ତାପରେ ଏବେ 2-3 ବର୍ଷ ଭିତରେ ମୋର ଏଇଟା ଫିଫ୍ଥ ନ୍ୟାସନାଲ୍ କ୍ରାଉନ୍, ଆଣ୍ଡ ୟା ପୂର୍ବରୁ ମୁଁ ସ୍ୱରବ୍ସ୍କି କ୍ରାଉନ୍ ଯେଉଁଟା ଆପଣ ଜାଣିଥିବେ ସ୍ୱରବ୍ସ୍କି, ତ ସେଇଟା ମଧ୍ୟ ମୁଁ ହାସଲ କରିଥିଲି କିଟନାନୀ ପରି ଟାଇମ୍ରେ। 2022ରେ ଆପଣ ଶ୍ରେଷ୍ଠ ଓଡ଼ିଆଣୀ ବି ଗୋଟେ କମ୍ପିଟିସନ୍ ଜିତିଥିଲେ, ତା ବିଷୟରେ ବି ସେଇ ବିଷୟରେ ବି ବହୁତ ନ୍ୟୁଜ୍ ହେଉଥିଲା ସେତେବେଳେ, ଭାଇରାଲ୍ ହେଉଥିଲା, ତା ବିଷୟରେ ଟିକେ କୁହନ୍ତୁ କେମିତି କ'ଣ ତା'ର ପ୍ରିପାରେସନ୍ ଥିଲା? ଶ୍ରେଷ୍ଠ ଓଡ଼ିଆଣୀ ଏଭଳିଆ ଗୋଟେ ନ୍ୟାସନାଲ୍ କମ୍ପିଟିସନ୍ ତ ନଥିଲା, ବଟ୍ ସେଇଟା ଆମର ପୁରା ଅଥେଣ୍ଟିକ୍ ଓଡ଼ିଆ କମ୍ପିଟିସନ୍ ଯେଉଁଟା ଆପଣ କହିପାରିବେ ରଜ ଟାଇମ୍ରେ ହୋଇଥିଲା, ସେଇଥିରେ ମୁଁ ୱିନର୍ ହେଇଥିଲି, ମାନେ ଫାର୍ଷ୍ଟ ରନର୍ ଅପ୍ ହେଇଥିଲି। ଆଣ୍ଡ ସେଇଟା ମୋ ପାଇଁ ବହୁତ ହି ଅଲଗା ଏକ୍ସପିରିଏନ୍ସ ଥିଲା, ସେଇଟା ଏଇଭଳିଆ ପ୍ୟାଜେଣ୍ଟ ନଥିଲା, ସେଥିରେ ସବୁ ଓଡ଼ିଆ ଟୁ ଓଡ଼ିଆ, ଓଡ଼ିଆର ଆମର କଲଚର୍ କେତେ ତମେ ଜାଣିଛ ସେଇସବୁ ବିଷୟରେ ଥିଲା। ଆଣ୍ଡ ସେମାନେ ଡ୍ୟାନ୍ସ କୋରିଓଗ୍ରାଫି ମଧ୍ୟ ସେ ଗୋଟେ ଦିନ ଭିତରେ ଶିଖିକି ଆମକୁ ସେଇଟା ପରଫର୍ମ କରିବାର ଥିଲା, ରବୀନ୍ଦ୍ର ମଣ୍ଡପରେ ସେଇଟା ହେଇଥିଲା। ସେଇଟା ଏତେ ନ୍ୟାସନାଲ୍ ଲେଭେଲ୍ ନ ହେଇକି ବି ସେଥିରେ ବହୁତ ଟଫ୍ କମ୍ପିଟିସନ୍ ଥିଲା, କାହିଁକିନା ସେଠାର ଏଜ୍ ଲିମିଟ୍ ବି କିଛି ନଥିଲା, ତ ସେଇଟା ଗୋଟେ ବହୁତ ହି ଏକ୍ସଟ୍ରା ଅର୍ଡ଼ିନେରୀ ଆଣ୍ଡ ନ୍ୟୁ ୟୁନିକ୍ ଏକ୍ସପିରିଏନ୍ସ ଥିଲା ମୋ ପାଇଁ, ସେଇଟା ମୁଁ କେବେ ଏକ୍ସପିରିଏନ୍ସ କରିନଥିଲି। ଆଇନା ଆମ ତରଫରୁ ବି ଆପଣଙ୍କୁ ଅନେକ ଅନେକ ବହୁତ ସାରା ଗୁଡ଼୍ ୱିଶେସ୍, ସେମିତି ଆପଣ ଆଗକୁ ଯାଆନ୍ତୁ ଆଉ ସେମିତି ଗୋଟେ ବଡ଼ କମ୍ପିଟିସନ୍, ଆହୁରି ବଡ଼ କମ୍ପିଟିସନ୍ ଜିତିକି ଆଉ ଥରେ ଆମ କାର୍ଯ୍ୟକ୍ରମକୁ ଆସନ୍ତୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।